ସାତ ଭାଇ ଓ ଗୋଟିଏ ଭଉଣୀର ରହସ୍ୟମୟୀ କାହାଣୀ। କିଭଳି ଭାବରେ ସାତ ଭାଇ ନିଜ ଭଉଣୀକୁ ଜଙ୍ଗଲକୁ ନେଇ ନିର୍ମମ ଭାବରେ ହତ୍ୟା କରିଦିଅନ୍ତି ଓ ତାର ମାଂସକୁ ରାନ୍ଧିକି ଖାଆନ୍ତି, କିନ୍ତୁ ଗୋଟିଏ ଭାଇ ଯିଏକି ଇନସାନିୟତକୁ ବଞ୍ଚେଇ ରଖେ। କାହାଣୀଟି ଆକର୍ଷଣମୟ ଓ ହୃଦୟଥରା, ହୃଦୟର ଗେହରାଇ ଯାଏଁ ପହଞ୍ଚିବ ଓ ନିଜ ଲୋକଙ୍କର କଡ଼ବାଇ ସଚ୍ଚାଇକୁ ଦର୍ଶାଇବ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ସାତ ଭାଇ ଓ ଗୋଟିଏ ଭଉଣୀର ରହସ୍ୟମୟୀ କାହାଣୀକୁ ବିସ୍ତାର ରୂପେ ଆପଣମାନଙ୍କ ପାଖରେ ବିସ୍ତାର କରିବି। ଶେଷ ଯାଏଁ ଦେଖିବେ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ଆପଣଙ୍କର ସୁବିଚାର ପ୍ରଦାନ କରିବେ। ବନ୍ଧୁମାନେ, କାହାଣୀଟି ହେଲା ବୈଦ୍ୟନାଥପୁର ସୁରିଲା ଗାଁର। ଗାଁଟି ଜଙ୍ଗଲର ସୀମା ପାଖାପାଖି ଅଞ୍ଚଳରେ, ହରାଭରା ଜଙ୍ଗଲ ଓ ଫୁଲ କଞ୍ଚା ସଡ଼କରେ କଞ୍ଚା ମାଟିରେ ତିଆରି ଥିଲା। ସେହି ଗାଁର ବୈଦ୍ୟନାଥ ଗିରି ନିଜର ସାତ ପୁଅ ଓ ଗୋଟିଏ ଝିଅ ସହିତ ରହୁଥିଲେ। ବୈଦ୍ୟନାଥଙ୍କର ସ୍ତ୍ରୀ 8 ନମ୍ବର ସନ୍ତାନ ଜନ୍ମ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବୈଦ୍ୟନାଥ ସାତ ପୁଅ ଓ ଗୋଟିଏ ଝିଅକୁ ବେଶ ଦାୟିତ୍ୱ ନେଇକି ନିଜ ଜୀବନ ଅତିବାହିତ କରୁଥିଲେ। କିନ୍ତୁ କିଛି ବର୍ଷ ଗଲା ପରେ ବୈଦ୍ୟନାଥଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ବାପାଙ୍କ ମୃତ୍ୟୁ ପରେ ସମସ୍ତେ ଏକୁଟିଆ ହେଇଯାଇଥିଲେ। ସମସ୍ତଙ୍କୁ ବହୁତ କଷ୍ଟ ହେଉଥିଲା। ପ୍ରଥମେ ପ୍ରଥମେ ନିଜ ଦାୟିତ୍ୱ ନେବାରେ ବହୁତ ଅସୁବିଧା ହେଇଥିଲା, କିନ୍ତୁ ସମୟ ହିସାବରେ ସବୁ ଠିକ ହେଇଯାଇଥିଲା। ସମସ୍ତେ ନିଜ ନିଜ ଦାୟିତ୍ୱ ତୁଲେଇ ନିଜ ନିଜ କାମରେ ଲାଗି ପଡ଼ିଥିଲେ। ସବୁଦିନ ସେମାନଙ୍କର ନୀତିଦିନିଆ କାମରେ ସାତ ଭାଇ ଚାଲି ଯାଉଥିଲା ବେଳେ ଏପଟେ ତାଙ୍କର ଭଉଣୀ ଘରର ସବୁ ଦାୟିତ୍ୱ ତୁଲଉଥିଲା। ଘର ସଫାଠାରୁ ଆରମ୍ଭ କରି ରୋଷେଇ ଘର କାମ, ଯାବତୀୟ କାମ କରିକି ସେ ଘର ସମ୍ଭାଳୁଥିଲା। ଦିନକୁ ଦିନ ସମୟ ବିତି ଚାଲିଲା। ସମସ୍ତେ ବହୁତ ମଜା ଓ ମଜଲିସରେ ରହୁଥିଲେ। ସାତ ଭାଇ ବି ଭଉଣୀକୁ ବହୁତ ଭଲ ପାଉଥିଲେ ଆଉ ସେମାନଙ୍କର ସଂସାର ଚାଲିଥିଲା। ଏମିତି ଦିନେ ସୀତା ଘରେ ପରିବା କାଟୁଥିଲା। ସେହି ସମୟରେ ତା ହାତ ଧାର ଚାକୁରେ ଆଙ୍ଗୁଠି ଭୁଲ ବଶତଃ କଟି ଯାଇଥିଲା। ହାତରୁ ବହୁତ ଜୋରରେ ରକ୍ତ ବାହାରୁଥିଲା। ସୀତା ଭାବିଲା ତା ପିନ୍ଧିଥିବା ଓଢ଼ଣୀରେ ପୋଛିଦେବ, କିନ୍ତୁ ସେହି ସମୟରେ ଭାବିଲା ନା, ଭାଇମାନେ ଦେଖିଲେ ମନ ଦୁଃଖ କରିବେ। ତାପରେ କାନ୍ଥରେ ପୋଛିବାକୁ ଚେଷ୍ଟା କଲା, କିନ୍ତୁ ସେହି ସମୟରେ ବି ଭାବିଲା କାନ୍ଥରେ ତ ଆହୁରି ଜାଣିହବ। ଏମିତି ସେ ଜାଗା ଖୋଜିଲା କୋଉଠିରେ ତା ଆଙ୍ଗୁଠିର ରକ୍ତକୁ ପୋଛିବ। ଏମିତି ଭାବି ଭାବି ସେଇ କାଟିଥିବା ପରିବାରେ ପୋଛିଦେଲା ଆଉ ତରତରରେ ରୋଷେଇ କରିଦେଲା। ଭାଇମାନେ ତାଙ୍କର ସମୟ ହିସାବରେ ଘରକୁ ଆସିଲେ। ସୀତା ନିତିଦିନ ପରି ଖାଇବାର ବ୍ୟବସ୍ଥା କଲା ଆଉକୁ ଦେଇଥିଲା, କିନ୍ତୁ ସେହିଦିନ ଖାଇବା ନିତିଦିନ ଠାରୁ ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ସମସ୍ତେ ହାତ ଚାଟି ଚାଟି ଖାଉଥିଲେ ଓ ସୀତାକୁ ତାରିଫ ମଧ୍ୟ କରୁଥିଲେ, ଆଉ ସୀତା ମଧ୍ୟ ଖୁସିରେ ଆନନ୍ଦ ହେଉଥିଲା। ଖାଇସାରି ଏକାଠି ବସିଲେ। ସେହି ସମୟରେ ସାତ ଭାଇ ସୀତାକୁ ପଚାରିଲେ, ଆଜିର ରୋଷେଇ ଏମିତି କଣ ମିଶେଇଥିଲୁ ଯେ ଏତେ ସ୍ୱାଦିଷ୍ଟ ଲାଗୁଥିଲା? କିନ୍ତୁ ଭଉଣୀ ଭାଇମାନେ ମନ ଦୁଃଖ କରିବେ ବୋଲି କିଛି କହିଲାନି। ରାତିରେ ସାତ ଭାଇ ଶୋଇବାକୁ ଗଲେ। ସେହି ସମୟରେ ମଧ୍ୟ ଖାଦ୍ୟର ତାରିଫ କରି ସାତ ଭାଇ ଆଲୋଚନା କରିଥିଲେ। କିଛି ସମୟ ଗଲା ପରେ ସକାଳ ହେଇଥିଲା। ସକାଳ ହେଲା ପରେ ନିତିଦିନିଆ କର୍ମରେ ଯିଏ ଯାହାର ଲାଗି ପଡ଼ିଲେ, କିନ୍ତୁ ବଡ ଭାଇ ସେହି ସ୍ୱାଦିଷ୍ଟ ଖାଦ୍ୟ ପଛରେ ପଡ଼ିଥିଲା। ଭଉଣୀକୁ ବହୁତ ବାଧ୍ୟ କରି ପଚାରୁଥିଲା। ଶେଷକୁ ନିଜର ରାଣ ପକେଇଦେଲା। ଭଉଣୀ କିନ୍ତୁ ଲୁଚେଇବାକୁ ଚାହୁଁଥିଲା ଭାଇମାନଙ୍କୁ କଷ୍ଟ ହବ ବୋଲି, କିନ୍ତୁ ଭାଇର ରାଣ ଶୁଣି ସବୁ କଥା କହିଦେଲା। ଭାଇ ଆଶ୍ଚର୍ଯ୍ୟ ହେଇକି ବାକି ଛଅ ଭାଇମାନଙ୍କୁ ଆସିକି ଏସବୁ ବିଷୟରେ କହିଲା। ସେମାନଙ୍କ ମନରେ ଗୋଟିଏ ଘଟିଆ ବିଚାର ଆସିଲା। ସେମାନେ ଭାବିଲେ ଭଉଣୀର ରକ୍ତର କିଛି ବୁନ୍ଦା ଏତେ ସ୍ୱାଦିଷ୍ଟ, ତାହେଲେ ତା ମାଂସ କେତେ ସ୍ୱାଦିଷ୍ଟ ଲାଗିବ। ଏଇଆ ଭାବି ସେମାନେ ଗୋଟିଏ ଯୋଜନା ବନେଇଲେ, ତାକୁ ମାରିକି ତାର ମାଂସ ଖାଇବେ। କିନ୍ତୁ 7 ନମ୍ବର ଭାଇକୁ ଛଅ ଭାଇଙ୍କ କଥା ଭଲ ଲାଗୁନଥିଲା। ତାର ସ୍ନେହୀ ଭଉଣୀକୁ ସେ ବହୁତ ଭଲ ପାଉଥିଲା, କିନ୍ତୁ ଛଅ ଭାଇଙ୍କୁ ବିରୋଧ କରିବାର ତା ପାଖରେ ସାହସ ନଥିଲା, କାହିଁକି ନା ସେମାନେ ସମସ୍ତେ ଗୋଟିଏ ହୋଇଯାଇଥିଲେ। ଭାଇମାନେ ଭଉଣୀକୁ ପାଖକୁ ଡାକିଲେ ଆଉ କହିଲେ, ଜଙ୍ଗଲର ସେ ପାରିରେ ଗୋଟିଏ ସୁନ୍ଦର ଧନୀ ପୁଅ ଆସିଛି। ସେ କହୁଛି ଯାହାକୁ ସେ ପସନ୍ଦ କରିବ ତାକୁ ବାହା ହବ, କିନ୍ତୁ ତୁ ତ ବହୁତ ସୁନ୍ଦର, ସୁନ୍ଦରରେ କମ୍ ନାହୁଁ। ଆମେ ଚାହୁଁଛୁ ସେ ଧନୀ ପୁଅ ପାଖକୁ ତୋତେ ସାକ୍ଷାତ କରିବୁ। କିନ୍ତୁ ଝିଅ ମନା କଲା। ଭାଇମାନଙ୍କର ବାହା ନ ହବା ଯାଏ ସେ କାହାକୁ ବି ବାହା ହବନି। କିନ୍ତୁ ଭାଇମାନେ ଜିଦ୍ କରିଲେ କି ସେ ପୁଅ ସହିତ ତାକୁ ସାକ୍ଷାତ କରିବେ। ଏଇଆ କହିକି ସେମାନେ ତାକୁ ବାଧ୍ୟ କରିଲେ। ସେହି ସମୟରେ ଝିଅ ଯିବା ପାଇଁ ରାଜି ହେଇଗଲା। ଶେଷରେ ଝିଅ ସୁନ୍ଦର ଭାବରେ ସଜେଇ ହେଲା ଆଉ ଭାଇମାନଙ୍କ ସହିତ ବାହାରି ପଡ଼ିଲା। କିନ୍ତୁ ଭାଇମାନଙ୍କ ମନରେ ଗନ୍ଦା ବିଚାର ଭରିକି ଥିଲା। ଝିଅ ଏକଥା ଜାଣିପାରିଲାନି। ସେମାନେ ଝିଅକୁ ଧୀରେ ଧୀରେ କରି ଜଙ୍ଗଲର ମଝି ଭିତରେ ନେଇ ଯାଉଥିଲେ ଆର ପାରିର ବାହାନାରେ। କିଛି ନିଘଞ୍ଚ ଜଙ୍ଗଲ ଭିତରକୁ ପଶିଲା ପରେ ଏମାନେ ଗୋଟିଏ ବଡ଼ ଗଛ ପାଖରେ ଗୋଟିଏ ବଡ଼ ରସି ସାହାଯ୍ୟରେ ଝିଅକୁ ବାନ୍ଧିବାକୁ ଲାଗିଲେ। ଝିଅ ବୁଝିପାରୁ ନଥିଲା ଭାଇମାନେ କଣ କରୁଛନ୍ତି। କିଛି ସମୟ ପରେ ଦିଟା ଗୋଡ଼ ଆଉ ହାତକୁ ବାନ୍ଧି ଦେଲା ପରେ ଝିଅ ବୁଝି ଯାଇଥିଲା ଭାଇମାନେ ଯୋଜନା ବନେଇଛନ୍ତି ତାକୁ ମାରିବେ। ସେ କରୁଣ ଚିତ୍କାର କରୁଥିଲା, ତାଙ୍କୁ ମାରନି, କିଏ ସେମାନଙ୍କୁ ରୋଷେଇ କରିଦେବ। କିନ୍ତୁ ନିର୍ଦ୍ଦୟୀ ଭାଇମାନେ ଭଉଣୀର କଥା ଶୁଣୁନଥିଲେ। ଯେତେବେଳେ ବଡ଼ ଭାଇ ଧନୁଶର ଧରି ଚଲେଇବାକୁ ଚେଷ୍ଟା କଲା, ସେହି ସମୟରେ ଝିଅ ଚିତ୍କାର କରି ଭଗବାନଙ୍କୁ ଡାକିଲା, ହେ ଭଗବାନ, ତୁମେ ହିଁ ମୋର ସାହା ଭରସା। ଏ ସାତ ଭାଇମାନେ ମୋତେ ଛଲରେ ଏଠିକି ମାରିବାକୁ ଆଣିଛନ୍ତି। ଏମାନଙ୍କ ମନରେ ଟିକିଏ ବି ଦୟା ଆସୁନି। ସାତ ଭାଇ ସମାନ ହୋଇଯାଇଛନ୍ତି। କିନ୍ତୁ ସେହି ସମୟରେ ସାତ ଭାଇ ବହୁତ ମନ ଦୁଃଖ କରୁଥିଲା, ଯିଏକି ତା ଭଉଣୀକୁ ବହୁତ ଭଲ ପାଉଥିଲା। ତାର କରୁଣ ଚିତ୍କାର ତାକୁ ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ଛଅ ଭାଇ ପାଖରେ ପ୍ରତିବାଦ କରିବାର ସାହସ ନଥିଲା। ସେହି ସମୟରେ ପ୍ରହାର କରିବା ପାଇଁ ବଡ଼ ଭାଇ ସମସ୍ତଙ୍କୁ କହିଲେ। ସର୍ବପ୍ରଥମେ ବଡ଼ ଭାଇ ତୀର ପ୍ରହାର କରିବାକୁ ଉଦ୍ୟମ କରିଥିଲା, କିନ୍ତୁ ତାର ସୁନାନାଖି ଭଉଣୀ ଚିତ୍କାରରେ କହିଲା, ତୀର ଚଲାଅ ଭାଇ, ତୀର ଚଲାଅ, ତୁମ ଧନୁ ତୁମ ତୀର ମୋ ଛାତିରେ ବାଜୁ ଓ ଜଙ୍ଗଲ ଛାତିରେ ବାଜୁ। ଏହି କରୁଣ ଗୀତ ଗାଇଲା। ସେହି ସମୟରେ ବଡ଼ ଭାଇ ତୀର ଚଲେଇଲା, କିନ୍ତୁ ତୀର ଯାଇକି ଅଲଗା ଜାଗାରେ ବାଜିଲା। ଦ୍ୱିତୀୟ ଭାଇ ବି ସେମିତି ତୀର ଚଲେଇଲା। ସେହି ସମୟରେ ସେହି କରୁଣ ଗୀତ ଗାଇଥିଲା ଭଉଣୀ। ତୃତୀୟ ଭାଇ ବି ସେମିତି ତୀର ଚଲେଇଲା, ସେହି କରୁଣ ଗୀତ ଗାଇଥିଲା, ଆଉ ସେମାନଙ୍କର ତୀର ଅଲଗା ଅଲଗା ଜାଗାରେ ଯାଇକି ବାଜୁଥିଲା। ଛଅ ଭାଇଙ୍କର ଏମିତି ତୀର ଅଲଗା ଜାଗାରେ ବାଜିବା ଯୋଗୁ ସମସ୍ତେ ଏକାଠି ହେଇକି ସାନ ଭାଇକୁ କହିଲେ, ତୁ ବର୍ତ୍ତମାନ ତୀର ଚଲା, ତୁ ଯଦି ତାକୁ ନ ମାରିଛୁ ତାହେଲେ ଆମେ ତତେ ମାରିବୁ, ତା ସହ ତାକୁ ମାରିବୁ, ଦି ଜଣର ମାଂସକୁ ରାନ୍ଧିକି ଖାଇବୁ। ଏହା କହି ସାନ ଭାଇକୁ ଛଅ ଭାଇ ଧମକେଇଥିଲେ। ଏହା ପରେ ଆମେ ଜାଣିବା ଦ୍ୱିତୀୟ ଭାଗରେ ଭଉଣୀକୁ କିଏ ମାରିଥିଲା ଆଉ କଣ ହେଇଥିଲା ଭଉଣୀ ଓ ଭାଇର। ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ପାର୍ଟ 2 ଲେଖି ଦିଅନ୍ତୁ। ଜୟ ହିନ୍ଦ।